ପ୍ରସ୍ତୁତ ବିଶାଳ ଆପଣଙ୍କ ପାଖକୁ ରିଆକ୍ସନ ନେବା ପାଇଁ ଚାହିଁବି। ଏ ଟଙ୍କିକିଆ ଚାଉଳ ହଉ ମାଗଣା ଚାଉଳ ହଉ ୟାକୁ ପ୍ରଚାର କରିବା ପାଇଁ ଗ୍ରାଉଣ୍ଡରେ ଯେ ନବୀନ ଦେଉଛନ୍ତି, ରାଜ୍ୟ ସରକାର ଦେଉଛନ୍ତି, ଜୋରଦାର ପ୍ରଚାର ହେଉଛି, ଆଗରୁ ପ୍ରଚାର କରିକି ବି ଭୋଟ ନେଇଛନ୍ତି, ଆପଣଙ୍କୁ ଲାଗୁଛି ଏ ସତଟାକୁ ଏଥର ଆପଣ ପହଞ୍ଚାଇ ପାରୁଛନ୍ତି ଲୋକଙ୍କ ପାଖରେ ଯେ ପ୍ରକୃତରେ ଏ ଟଙ୍କାର ଇକ୍ୱେସନ୍ କ'ଣ, ଚାଉଳର ଇକ୍ୱେସନ୍ଟା କ'ଣ? ନାଇଁ, କଥା ହେଉଛି ଏ ଯେତେବେଳେ ପୁରା ମାନେ ମିଛ ପ୍ରଚାର ଆରମ୍ଭ କଲେ, ମନେକର ତୁ ଆମ୍ବୁଲାନ୍ସ ପଛରେ ତାଙ୍କ ରାଜ୍ୟ ସରକାରଙ୍କ ଆମ୍ବୁଲାନ୍ସ ଲେଖିଥିଲେ 102 ପଛରେ, ଯେମିତି ଅନ୍ୟ ଯୋଜନାକୁ ସବୁ ତାଙ୍କ ନାଁରେ, ପ୍ରଧାନମନ୍ତ୍ରୀ ଆବାସକୁ ତା ବାପାଙ୍କ ନାଁରେ, ବିଜୁ ଆବାସ ଯୋଜନା ଏଭଳି ଯୋଉ କଲେ, ସେମିତି ଆମେ ବି ଗୋଟେ ଉଦ୍ୟମ ଗୋଟେ ସମୟ କରିଥିଲୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ଏ ଯୋଉ ବାବଦ ଚାଉଳ ବାବଦରେ କେଜିଏ ଚାଉଳକୁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ 30 ଟଙ୍କା ଆକଳନରେ 27-2-1 କେନ୍ଦ୍ର 27 ଦେଉଥିଲା, ରାଜ୍ୟ 2 ଦେଉଥିଲା, ହିତାଧିକାରୀ 1 ଦେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଚାଉଳ ରେଟ୍ 37 ଟଙ୍କା ପରେ ହେଇଗଲାଣି, ଏବଂ ସେହି ଅନୁସାରେ ରାଜ୍ୟ 2 ହିତାଧିକାରୀ 1 ଦେଉଥିଲେ, ବାକି କେନ୍ଦ୍ର ଦେଉଥିଲା। ଏଇ ଯୋଉ କଥା, ଇଏ କଥାକୁ କେବେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଲୋକଙ୍କୁ ନ କହି, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିରାଟ ହୋର୍ଡିଂ ମାରି, ମାନେ ଯେତିକି ଲୋକ ରାଜ୍ୟରେ ତାଠୁ ଅଧିକ ଲୋକ ଫାଇଦା ନେଇଗଲେଣି, ଇନ୍ସୁରାନ୍ସ ପାଇଗଲେଣି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଯେମିତି ପ୍ରଚାର ଏଥର ବି ସେମିତି ପ୍ରଚାର। ତାପରେ ବିଧାନସଭାରେ ଉତ୍ତର ଦେଉଛନ୍ତି ଯେ ଆଉ କିଛି ଲୋକ ଆପ୍ଲାଏ କରନ୍ତୁ, ତାଙ୍କର ପ୍ରକ୍ରିୟା ଆମେ କରୁଛୁ। ଅର୍ଥାତ୍ ଗରିବ ସଂଖ୍ୟା ପ୍ରତିଦିନ ରାଜ୍ୟରେ ବଢୁଛି, ଏ କଥା ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି। 22 ବର୍ଷ ଭିତରେ ପ୍ରବଳ କଠିନ ପରିଶ୍ରମ କରି ସେ ଏତେ ଲୋକଙ୍କର ଆର୍ଥିକ ମାନଦଣ୍ଡ ଉଠେଇଲେ, ପୁଣି ତାପରେ ବି 80% ଲୋକ ପାଇବା ପରେ ଏବେ ଆହୁରି ଅନେକ ଲୋକ ବଳକା ହେଇଯାଇଛନ୍ତି। ତାଙ୍କରି ହିସାବ 34,44,000, 25 ଲକ୍ଷ ଏବେ 9 ଭାଗ କହୁଛନ୍ତି, ସେଟା ତାଠୁ କମ। ଏଇ ଯୋଉ ଭ୍ୟାରି କରୁଛି, ଏଥିରେ ଜଣାପଡୁଛି ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନାର ହିତାଧିକାରୀ ତାଲିକା, ଯୋଗ୍ୟ ହିତାଧିକାରୀ ତାଲିକା ନାହିଁ। ଏଇ ଲୋକମାନେ କେମିତି କଟିଲେ, ଯାହାଙ୍କୁ ତମେ ଆଜି କହୁଛ ଦବ ବୋଲି ଯୋଉ 8-9 ଲକ୍ଷ, ସେ କଟିଲେ କେମିତି? ତାକୁ ଚୟନ କିଏ କରିଥିଲା? ଯେମିତି ଅନ୍ୟାନ୍ୟ ଯୋଜନାରେ ଚୟନ କରିବା ଭୁଲ କରୁଛ, ଦଳୀୟ ଧାରରେ କରୁଛ ଏବଂ ଯୋଗ୍ୟ ଲୋକଙ୍କୁ ଦଉନ, ସେମିତି ଏ କଥା କରିଥିଲ, ଆଜି ଦୋଷ କାହାକୁ ଦଉଛ? ଏବଂ କାହିଁକି ବାହାର ନଉଛ 8 ଲକ୍ଷ ଲୋକଙ୍କୁ ଦେଇକରି 3,25,00,000 ଲୋକଙ୍କୁ ଦେଇ ତ ଦିଅ, ସେଟା ବି ତମର ଦାୟିତ୍ୱ। ଏ କଥା ନ କରି ରାଜନୀତି କରିବାକୁ ବାହାରିଛନ୍ତି, ଏବଂ ମାନେ ତାଙ୍କର ଜଣେ ମୁଖପାତ୍ର କମସେ କମ ସେ ଜଣେ ଜଣାଶୁଣା ଶିକ୍ଷିତ ବ୍ୟକ୍ତିତ୍ୱ କହିବା ପୂର୍ବରୁ ବିଚାର କରିବା କଥା କଣ କହୁଛନ୍ତି ସେମାନେ। କେନ୍ଦ୍ର ଯୋଉ ତ ମାଗିଥିଲ କି, କେନ୍ଦ୍ର ଯୋଉ ମାଗଣା କୋଭିଡ ସମୟରେ ଦେଲା, କୋଭିଡ ସମୟରେ କେବଳ ଚାଉଳ ଦେଇଥିଲା, ଯାହା ଯାହା କୋଭିଡ ପାଇଁ ହେଇଥିଲା ସବୁ କେନ୍ଦ୍ର ଦେଇଥିଲା।